ଶୁଣନ୍ତୁ, ମୁଁ ଯେଉଁ କଥା କୁହେ ସେଇଟା ବାସ୍ତବିକ କଥା କୁହେ। ମୁଁ ଚାରିଥର ବିଧାୟକ ହେଲି। ମୁଁ ଭଲ ଭାବେ ଜାଣିଛି ସରକାରଙ୍କର, ନବୀନ ବାବୁ ସରକାରରେ ମନ୍ତ୍ରୀମାନଙ୍କର କେଉଁ ମନ୍ତ୍ରୀ କ'ଣ, କେଉଁ ବିଧାୟକ କ'ଣ, ଏଇଟା ମୁଁ ଭଲ ଭାବରେ ଜାଣିଛି। ପଦ୍ମିନୀ ହିଆଲଙ୍କୁ ଛାଡ଼ିକରି, ପଦ୍ମିନୀ ଦିଆଲିଙ୍କୁ ଛାଡ଼ିକରି, ସେ ତ ଆମ କୋଟପାଡ଼ ଏମ୍ ଏଲ୍ ଏ ଥିଲେ, ପ୍ରଥମ ଥର ନୂଆଗିରି ହୋଇଛନ୍ତି, ପ୍ରଥମ ଥର ଏମ୍ ଏଲ୍ ଏ ଅଛନ୍ତି, ଏମ୍ ଏଲ୍ ଏ ଆଉ ଏବେ ମନ୍ତ୍ରୀ ହୋଇଛନ୍ତି। ଧନ୍ୟବାଦ, ମୁଁ ତାଙ୍କୁ ସ୍ୱାଗତ କରୁଛି। କଥା ହେଉଛି, ଯେଉଁମାନେ ଦୁଇ ଦୁଇ ଥର ଏମ୍ ଏଲ୍ ଏ ହୋଇକରି ଆସିଛନ୍ତି, ବି ମନ୍ତ୍ରୀ ହୋଇଛନ୍ତି, ନୂଆ ନୂଆ ପିଲା ବି ମନ୍ତ୍ରୀ ହୋଇଛନ୍ତି, କିଛି ବିଧାୟକକୁ ଛାଡ଼ିଦେଲେ, କିଛି ପୁରୁଣା ମନ୍ତ୍ରୀଙ୍କୁ ଛାଡ଼ିଦେଲେ, ଫାଇଲରେ କାହାର ଦଖଲ ନାହିଁ। ତୃତୀୟ ମହଲାରୁ ଯାହା ନିର୍ଦ୍ଦେଶ ଆସିବ ସେମାନେ ଦସ୍ତଖତ କରି ପଠାଇବା ପାଇଁ ବାଧ୍ୟ, ନହେଲେ ମନ୍ତ୍ରୀ ପଦ ବି ଚାଲିଯାଇପାରେ। ମୁଁ ଗଲାକାଲି ବି ଯେଉଁ କଥା କହିଛି, ଦୁଇ ଚାରି ଜଣ ପୁରୁଣା ମନ୍ତ୍ରୀ ଛାଡ଼ିଦେଲେ ବଳକାଙ୍କର କିଛି ନାହିଁ। ଯେଉଁମାନେ ଫାଇଲରେ ଦସ୍ତଖତ କରିବେ, ଯାହାର ଦଖଲ ଅଛି, ଡିପାର୍ଟମେଣ୍ଟ ବିଷୟରେ ଯାହାର ଦଖଲ ଅଛି, ସେମାନେ କିଛି ଅଛନ୍ତି ନିଶ୍ଚିତ ଭାବରେ। ଶୁଣନ୍ତୁ, ଅଛନ୍ତି ଆରକୁ, ଅଛନ୍ତି ଭଲ, ବିକ୍ରମ ଆରକୁ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଅଛନ୍ତି ମନ୍ତ୍ରୀ କିଛି ଅଛନ୍ତି। ଏହା ନୁହେଁ ଯେ ଆମେ କହିଦେବୁ ଯେ ସବୁ ଯା ମନ୍ତ୍ରୀ ରବର ଷ୍ଟାମ୍ପ, ସେ କଥା ନୁହଁ। କିନ୍ତୁ ଏ ସରକାରରେ ଏ ପଞ୍ଚଥର ଯେଉଁମାନେ ମନ୍ତ୍ରିମଣ୍ଡଳ ହୋଇଛନ୍ତି, କିଛି ମନ୍ତ୍ରୀ ଛାଡ଼ିଦେଲେ ବଳକା ରବର ଷ୍ଟାମ୍ପ, ଏଇଟା ମୁଁ ଆଜି ବି କହୁଛି, ଆଗକୁ ବି କହିବି, ବିଧାନସଭାରେ ବି କହିବି, ମୁଁ ଡରେନି। ଆଦିବାସୀ ଇଏ ହେଉଛି କୋରାପୁଟ ଜିଲ୍ଲା ଅବିଭକ୍ତ, କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଏସବୁ ଆଦିବାସୀ ସବୁ ବହୁଳ ଜିଲ୍ଲା। ଏ ଜିଲ୍ଲାରୁ ନିଶ୍ଚିତ ଭାବରେ ଆଦିବାସୀ ହରିଜନ ବିଭାଗର ମନ୍ତ୍ରୀ ଦିଆଯାଏ। ଦେଶ ସ୍ୱାଧୀନତା ପରେ ଆଜି ସୁଦ୍ଧା ଯେତେଥର ଆଦିବାସୀ ମନ୍ତ୍ରୀ ଦିଆଯାଇଛି, ସେତେବେଳେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କୁ ଦିଆଯାଇଛି। ଏବଂ କ୍ୟାବିନେଟ୍ ମନ୍ତ୍ରୀ ସେ କ୍ୟାବିନେଟ୍ରେ ଉପସ୍ଥାପନ କରନ୍ତି, ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ସେ ଆଲୋଚନା କରନ୍ତି। ରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଜଣେ ରାଷ୍ଟ୍ରମନ୍ତ୍ରୀ ମୁଖ୍ୟ, ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଗୋଟେ କ୍ୟାବିନେଟ୍ ମନ୍ତ୍ରୀକି ଦେଇଥିଲେ ରାଷ୍ଟ୍ରମନ୍ତ୍ରୀ ଘରୋଇ ବିଭାଗ ବୋଲି କହିଥିଲେ, ବିଭିନ୍ନ ଆଲୋଚନା କରାଗଲା, କ୍ରିଟିସାଇଜ୍ ସରକାରଙ୍କୁ ଆମେ କଲୁ, ରାତି ରାତି କାହିଁକି ମୁଖ୍ୟମନ୍ତ୍ରୀ ଆଉ ଜଣଙ୍କୁ ବଦଳେଇ ଦେଲେ, ରାଷ୍ଟ୍ରମନ୍ତ୍ରୀକି ଦେଲେ ଗୃହ ବିଭାଗ, କ'ଣ ପାଇଁ, କ'ଣ ପାଇଁ ଦେଲେ ଦିବ୍ୟଶଙ୍କର ମିଶ୍ରଙ୍କୁ? ସେ ତ ଦେଇଥିଲେ ମଲ୍ଲିକଙ୍କୁ, ତାପରେ ଷ୍ଟେଟମେଣ୍ଟ ଆମେ ରଖିଥିଲୁ, ବିରୋଧୀ ଦଳ ସମସ୍ତେ ତାକୁ ସମାଲୋଚନା କଲେ, ଅଭିଜ୍ଞ ଦରକାର, ଅଭିନେତା ଦରକାର ନାହିଁ, ଅଭିଜ୍ଞ ଦରକାର। ବିଜୁ ଜନତା ଦଳର ଅଭିନେତା ଅଭିନେତ୍ରୀ ରହିଲେ, ସେଥିପାଇଁ ଅଭିଜ୍ଞ ଦରକାର, ସେଇଥିପାଇଁ ରଙ୍ଗ ଡେସିସନ୍ ହେଉଛି। ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ବିକାଶ ପାଇଁ ଏବଂ ତାଙ୍କର ସ୍ୱାଭିମାନ ପାଇଁ କ୍ୟାବିନେଟ୍ ମନ୍ତ୍ରୀ ଦେବା କଥା, ନିଶ୍ଚିତ ଭାବରେ ଉଠିବ।